ପାଣି ଦେଲୁ ପାଣି ଦେ। ଆରେ କଣ ହେଲା ଏମିତି ଥରୁଛୁ କଣ? ସେ ଆମ ଆର ସାହି ଦୀପକ ମତେ ଆଜି କହିଲା ଚାଲ ସେ ଗୋଟେ ସ୍ତ୍ରୀ ଟୁ ଗୋଟେ କଣ ଫିଲ୍ମ ପଡିଛି ଦେଖିବାକୁ ଯିବା। ହଁ ହଁ ମୁଁ ବି ଶୁଣିଛି ସେ ଫିଲ୍ମଟା କୁଆଡେ ଭଲ ହେଇଛି। ମୋ ବାଳ ଭଲ ଫିଲ୍ମ ନା ଶଳା 15 ମିନିଟ୍ ଫିଲ୍ମ ଆରମ୍ଭ ହେଇଛି କି ନାଇଁ ଶଳା ତା ଭିତରୁ ଯୋଉ ଭୂତ ବାହାରିଲା ବୋପା ମାଲୋ ମୋ ଜୀବନ ବିକଳରେ ମୁଁ ସେ ହଲ୍ ଦୌଡ଼ିକି ଆସିଛି। ଆଜି ନହେଲେ ସେ ହଲ୍ ଭିତରେ ସେ ଭୂତ ମୋ ଜୀବନ ନେଇଥାନ୍ତା। ଏବେ ତୁ ମେଣ୍ଢାଟା ନା କଣ? ଆବେ ସେଟା ମୋ ସତ ସେଟା ଫିଲ୍ମ ପରଦା ଭିତରେ ଭୂତ ତତେ ଆସି କେମିତି ମାରିବ? ଆବେ ମେଣ୍ଢା ମୁଁ ନା ତୁ ବେ ତୁ ଜାଣିଛୁ ସେଇଟା ପରଦା ମୁଁ ଜାଣିଛି ସେଇଟା ପରଦା। ଆବେ ସିଏ ବା ଭୂତଟା ସିଏ କଣ ଜାଣିଛି ସେଇଟା ପରଦା ବୋଲି। ଖାଲି ବଡ ବଡ ଜ୍ଞାନ ଦବା ଜାଣିଛି ହେଲେ 5 ପଇସାର ବୁଦ୍ଧି ନାହିଁ।